तू आ गोटा थर तू रिंकी के आनिबु तू पेची के आनिबु ମୁଁ ତ କେବେ ବ୍ୟାଣ୍ଡ ଟିକେ ପଳେଇ आनिके नाଇଁ नाଇଁ आमे आसिया ना समझ तू गोटा दिन स्टोव କହିବୁ ତୋର ଗାଡ଼ି ନାହିଁ ତୁ ସେ ଲେକ୍ଚର ମାଗିନା ଯୋଉ ବାହା ହବ ଆଣିକି ଆସିବୁ। ଏଇଥର ପା ମୁଁ ଆଣି ଦେଇଥାନ୍ତି। ମୁଁ ତ ଗାଡ଼ି କିଣିବି ଆଉ ଛାଡ଼ିବିନି ଆର ସେସନ ମୁଁ ଗାଡ଼ି କିଣି ଦେଇଛି କାର ନା ନା କାର ତ ମୋର ବାନ୍ତି ହେଉଛି ମୁଁ ଆଉ କୋଉ ଗାଡ଼ି କିଣିବୁ ଯେ ଏଇ ବାଇକ୍ ଖୋଲା କାର ବାନ୍ତି ନ ହବା କାର ଏଇ ଯୋଉ ଅଟୋ କିଣିଦଉନୁ ବ୍ୟାଟେରୀ ଅଟୋ ଲିଟୁ ବ୍ୟାଟେରୀ ଅଟୋ ଯୋଉ ବାହାରିଛି ଆରେ ବ୍ୟାଟେରୀ ଅଟୋ ଏଇଟା ହଉଛି ଟି ବ୍ରିଜ କି ରାସ୍ତା ଟି ବ୍ରିଜ ରୁ ସିଂହନାଥ ମନ୍ଦିର କୁ ରାସ୍ତା ନାଇଁ କି ହଁ ଇଆଡ଼ା ତୁ ଆମକୁ ଦେଖଉନୁ କ'ଣ କିରେ କିଛି ସେଠି ଚାଲିଛି ଭିଡ଼ିଓ ସୁଟିଂ ସେଭିଂ ହେଇକି ଯାଇଥାନ୍ତି ଯାତ୍ରା ଦେଖି ମୋର ସାବୁନ ଭଲ ନାହିଁ ଖୋଲିଦଉନି ସେଇଟା ମୁଁ ତ ଏଇଟା ପିନ୍ଧୁଛି ସବୁ ସେଇଟା ଖୋଲିଦଉନି ଉପରଟା ନେ ପୁରେଇ ଦେଲୁ ରେ ଯନ୍ତ୍ରାସରେ ପୁରେଇ ଦେ ସେଇ ଯୋଉ ଯାଉ ବଢ଼ିଆ ଦୋକାନ ମକାନ ସବୁ ଅଛି এটা সিংহনাথ ଭଲ ଡ୍ରେସ୍ ଫଟୋ ଉଠେଇଦେବା ସମସ୍ତେ ଏକା ସାଙ୍ଗରେ ଆସ ଗୋଟେ ଜାଗାରେ ଫଟୋ ଉଠେଇଦେବା ପଳେଇବା ସୋମନାଥ ଏଇଟା ସେ କାଟିଆ ଦୟା କହିଲେ ଭୋଗ ଆଣିବ ତାର ଆଉ ପଇସା ନେଇକି ଦୟା ପଇସା ନବନି ଏଇ ମୁଁ ଯାଉନି ମାରିନି ଫଟୋ ଉଠେଇବ